ଶାସକ ଦଳର ବ୍ୟଭିଚାର, ଶାସକ ଦଳର ଅଗଣତାନ୍ତ୍ରିକ ଅସାମ୍ବିଧାନିକ କାର୍ଯ୍ୟକଳାପକୁ ଲୋକଙ୍କ ଆଗରେ ରଖିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଗତ 19 ତାରିଖ ନଭେମ୍ବର ଦିନ ରାଜ୍ୟର ମନ୍ତ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ରୋହିତ ପୂଜାରୀ ଗୋଟେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜ ପରିସର ଭିତରେ ଶିକ୍ଷା ବିଭାଗର ଅଧ୍ୟାପକ ପ୍ରାଧ୍ୟାପକ ଏବଂ ପ୍ରିନ୍ସିପାଲ ମାନଙ୍କ ସହ ବୈଠକ କରିଥିଲେ। ରୋହିତ ପୂଜାରୀ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ପଦମପୁର ଉପନିର୍ବାଚନରେ ସିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର, ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ସିଏ ଆଚରଣ ବିଧିକୁ ଉଲ୍ଲଂଘନ କଲେ, ତାଙ୍କର ଅଫିସର ଅପବ୍ୟବହାର କଲେ, ଅଫିସକୁ ଅପମର୍ଯ୍ୟାଦା ପହଞ୍ଚାଇଲେ ଏବଂ ତାଙ୍କ ବ୍ରିଫରୁ ବାହାରକୁ ଯାଇକରି ସରକାରୀ ଅଧ୍ୟାପକମାନଙ୍କୁ ଡକେଇକି ବୈଠକ କରେଇଲେ, ଏଇଟା ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏଇ କଥାକୁ ନେଇକରି ଆମେ ସିଇଓ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଯେଉଁ ତିନି ଜଣ ସରକାରୀ ଅଧ୍ୟାପକ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରର ଯେଉଁମାନେ ଏଇ ବୈଠକକୁ କରେଇଥିଲେ ସେମାନେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ତାଙ୍କର ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଫର୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲଇଜ୍ ଅଛି ତାର ଉଲ୍ଲଂଘନ କରିଥିଲେ। ସେଇ ତିନି ଜଣ ହେଲେ କୃଷ୍ଣମୋହନ ପଣ୍ଡା, ଅଞ୍ଚଳ କଲେଜର ହିଷ୍ଟ୍ରି ଅଧ୍ୟାପକ, ବିନୟରଞ୍ଜନ ପଣ୍ଡା, ପ୍ରିନ୍ସିପାଲ ଇନଚାର୍ଜ ମାଣ୍ଡୋସିଲ ଡିଗ୍ରୀ କଲେଜ, ଏବଂ ସୁଧୀର କୁମାର ରଥ, ପଲିଟିକାଲ ସାଇନ୍ସର ଲେକ୍ଚରର, ଦାଭା ହାୟର ସେକେଣ୍ଡାରୀ ସ୍କୁଲ। ଏଇ ତିନି ଜଣଙ୍କ ନାଁରେ ବିଶେଷ ଭାବରେ ତଥ୍ୟ ପ୍ରମାଣ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଆମେ ଫେରାଦ ହେଇଥିଲୁ। ମୁଁ ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହେଁ ଯେ ତିନି ଜଣ ଯାକଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁକି ନିର୍ଦ୍ଦେଶ ବରଗଡ଼ର ଜିଲ୍ଲାପାଳ ତଦନ୍ତ କଲା ପରେ ଦେଇଛନ୍ତି। ଏ ଘଟଣାର ପୁରା ବିଧିବଦ୍ଧ ତଦନ୍ତ ହୋଇଛି ଏବଂ ତଦନ୍ତ ପରେ ପ୍ରମାଣିତ ହୋଇଛି ଯେ ହଁ, ଆମେ ଯେଉଁ ତିନି ଜଣଙ୍କ ନାଁରେ ଅଭିଯୋଗ କରିଥିଲୁ ତିନି ଜଣ ଯାକ ଦୋଷୀ, ସରକାରୀ ଚାକିରିରେ ଥାଇକିରି ରାଜନୈତିକ କାମ କରୁଥିଲେ ଯେଉଁଟା ତାଙ୍କର କୋଡ଼ ଅଫ୍ କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ ବିରୋଧୀ, ଏବଂ ତାଙ୍କ ଉପରେ ଚିଫ୍ ଇଲେକ୍ଟୋରାଲ ଅଫିସର ତଦନ୍ତ ଜାରି କରିଥିଲେ। ତଦନ୍ତରୁ ପ୍ରମାଣିତ ହେଲା ପରେ ତାଙ୍କ ଦୋଷ, ତାଙ୍କୁ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ବା ବରଗଡ଼ର ଜିଲ୍ଲାପାଳ ଏବେ ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁକି ନିର୍ଦ୍ଦେଶ ଦେଇଛନ୍ତି।